ଡାକ୍ତର ନ ବଢ଼ାନ୍ତୁ ଆଉ ଯଦି କିଛି ଭୁଲ ହେଇଛି ଭୁଲ ହେଇଛି ତାହେଲେ ଯାଞ୍ଚ କରାହବ ତାକୁ କାଲି ଯେଉଁ ଘଟଣା ଘଟି ଯାଇଛି ତାକୁ ନେଇ ଆମେ ବହୁତ ଦୁଃଖିତ। କୌଣସି ଡାକ୍ତର କେବେ ଚାହେଁ ନାହିଁ କି ତାର ପେସେଣ୍ଟ ଏମିତି ଖରାପ ହେଇଯାଉ, ମୃତ୍ୟୁବରଣ କରୁ। ସବୁବେଳେ ଡାକ୍ତର ଇଚ୍ଛା 100% ଚେଷ୍ଟା ଥାଏ କି ତାର ପେସେଣ୍ଟ ଭଲ ହେଇକରି ଯାଉ। କିନ୍ତୁ କାଲି ଯେଉଁ ଘଟଣା ହେଲା ସେଥିରେ ସେମାନେ ଡାକ୍ତରମାନଙ୍କ ଉପରେ ଯେଉଁପରି ଆଜିକାଲି ବାର ବାର ଏମିତି ଘଟଣା ଘଟୁଛି, ଡାକ୍ତରମାନଙ୍କୁ ଯେଉଁପରି ଆଟାକ୍ କରୁଛନ୍ତି, ଏସବୁ ଜିନିଷ ଦେଖି ଆମ ଡାକ୍ତରମାନଙ୍କର ଠିକ୍ ସମୟରେ କାମ କରିବା, ରୋଗୀକି ଚିକିତ୍ସା କରିବା ପ୍ରତି ନିଜେ ସୁରକ୍ଷିତ ମନେ ନ କରିବାରୁ ସମ୍ପୂର୍ଣ୍ଣ ଭାବରେ ସେ କାମ କରିପାରୁନୁ। ଅସୁରକ୍ଷିତ ମନେ କରି ସମ୍ପୂର୍ଣ୍ଣ ଚିକିତ୍ସା କରିପାରୁନୁ। ଯଦି ପେସେଣ୍ଟ ଅସନ୍ତୋଷ ହେଉଛନ୍ତି ତାହେଲେ ଅନ୍ୟ ବାଟ ଅଛି, ସେମାନେ କମ୍ପ୍ଲେନ୍ ଦେଇପାରିବେ, ପ୍ରଶାସନ ପାଖକୁ ଯାଇପାରିବେ, କୋର୍ଟ ଯାଇପାରିବେ। କିନ୍ତୁ ଏମିତି ଆଇନକୁ ହାତକୁ ନେଇକି ହସ୍ପିଟାଲରେ ଏଭଳି ଗଣ୍ଡଗୋଳ କରିବା, ଡାକ୍ତରଙ୍କୁ ଘୋଷାଡ଼ି ମାରିବା, ଏଇଟା ସମାଜକୁ ଏକ ବହୁତ ଭୁଲ ମେସେଜ ଦେଉଛି। ତ ଆମେ ଚାହୁଁଛୁ କି ଯଥାଶୀଘ୍ର ପ୍ରଶାସନ ଏହା ଉପରେ ଷ୍ଟେପ୍ସ ନିଅନ୍ତୁ ଏବଂ ଯେଉଁମାନେ ଡାକ୍ତରଙ୍କୁ ଏମିତି ମାରଧର କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ବର୍ତ୍ତମାନ ପାଇଁ ଆମେ କେବଳ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ। ଆମେ ଚାହୁଁଛୁ ତାଙ୍କ ଉପରେ ପଦକ୍ଷେପ ନ ଯାଉ। ଯଦି ସେମାନଙ୍କୁ ଆରେଷ୍ଟ ନ କରାଯାଉଛି, କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ତାହେଲେ ଆମେ ଆମର ଓମସା ଯେଉଁ ଅଛି ଆମର, ତା ଦେହରେ ଆମ ଡକ୍ଟରମାନଙ୍କର ସବୁ ନେଇକରି ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଯାହା ପ୍ଲାନ୍ କରିବୁ ସେ ତାକୁ ନେକ୍ସଟ ଜଣେଇବୁ ଆପଣମାନଙ୍କୁ। ବର୍ତ୍ତମାନ କୌଣସି ପ୍ରକାର ଅବହେଳା କରିନାଉ, ପେସେଣ୍ଟ ଦେଖା ଚାଲିଛି, କୌଣସି ଜିନିଷ ବନ୍ଦ କରାଯାଇ ନାହିଁ। ଆମେ ଚାହୁଁଛୁ ସରକାର ଯଥାଶୀଘ୍ର ଏହି ଘଟଣା ପ୍ରତି ପଦକ୍ଷେପ ନିଅନ୍ତୁ। ଯଦି ସରକାର ପଦକ୍ଷେପ ନ ନେଲେ ତାହେଲେ ଆଗାମୀ କିଛି ଦିନ ଭିତରେ ଆମେ ଧୀରେ ଧୀରେ ଆନ୍ଦୋଳନକୁ ତୀବ୍ରତର କରିବୁ। ସେଦିନର ଘଟଣା ଆମକୁ ଖୁବ ମର୍ମାହତ କରିଛି। ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ରୋଡ ମଝିରେ, ଯେଉଁଟା ଆମ ସମାଜର ନୀତି ବିରୁଦ୍ଧ। ଆମେ ଚାହୁଁଛୁ ସବୁ ଜିନିଷର ତଦନ୍ତ ହଉ, ଦୋଷୀକୁ ଦଣ୍ଡ ଦିଆଯାଉ, କିଛି କହିବାର ନାହିଁ। କିନ୍ତୁ ରାତି ଅଧରେ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ଖୋସାରିକୁ ଆକ୍ରମଣ କରିବା, ଅଭଦ୍ର ଭାଷାରେ ଗାଳି ଦେବା ଆମକୁ ବହୁତ ମର୍ମାହତ କରିଛି ଆଉ ଆମର ମନୋବଳକୁ ଭାଙ୍ଗି ଦେଉଛି। ଏହା ନିଶ୍ଚୟ ଆମ ସମାଜ ପ୍ରତି ଏକ କୁପରିଣାମ ଭବିଷ୍ୟତରେ ସୃଷ୍ଟି କରିବ। ଧନ୍ୟବାଦ। ଆମେ ବସି ପୁଣି ସ୍ଥିର କରିବୁ କ'ଣ କରିବୁ।